वाओ बहुत सुंदर है जी सजाटा। এইটা কি গছ কি চার দিন এটা চার্জ না ব্যাটারি না 50 মিনিটস রে গুটে কর না হ্যাঁ 15 মিনিট গুটে কর মানে এটা চার্জ রে না ব্যাটারি লোড নি দিও না হ্যাঁ কাতে হ্যাঁ চার্জ দিলে ব্যাটারিটা উড়ি বিন কারেন্ট দিয়ে উপর কই ছাড়ি তাহলে ফুয়েল তো ফুয়েল পে কত টাকা এটা প্রাইস 10 লক্ষ না গুটে বিক্রি হলো না তুই কাতি কিনিয়ে না कितने फोटो फोटो पर चलो आंब अच्छे दिखे दि अधिक कम कर मेला हॉर्टिकल्चर अफसर आटनारी अफसर ये सब रही कौन कि एटा कौन छणा हम रेट बढ़े कौन कला चाउल बोधे ब्राउन राइस सब घास ना कौन अलग चांदुआ चांदुआ।
ବଢ଼ିଆ ଲାଗୁଛି ସେ ଚାନ୍ଦୁଆ ଚାନ୍ଦୁଆଟା କେତେ ପଚାରୁ ସେଇଟା ମିରର୍ ବି କରୁଛନ୍ତି ସେଇଥିରେ ଦେଖନ୍ତୁ ନା ବଢ଼ିଆ ହେଇଛି ଇଏ କେଉଁଥିରେ ତିଆରି କି ବାଉଁଶ ତା ଭିତରେ ଏଇଟା ଯେଉଁ କିନ୍ତା ବାମ୍ବୋ କ୍ରାଫ୍ଟ ପ୍ରଡ଼କ୍ଟ ମ୍ୟାଡ଼ାମ୍ ଇଏ କେତେ ଆସୁଛି ଶହେ ବ୍ଲକ୍ ରାୟରଙ୍ଗପୁରରୁ ଆସ କାଲି ତ ବାମ୍ବୋ ଘାଟି ବନ୍ଦ ଥିଲା ଆସିଲେ କିନ୍ତୁ ଆଜି ସକାଳେ ଆସିଲେ ମୋତେ ସେଇଗୁଡ଼ା କେତେ ଏ ବେଗ ଗୁଡ଼ା କେତେ ଆସୁଛି କମ୍ ହବନି ସବୁରୁ ଟିକେ ଟିକେ ପକାନ୍ତୁ ଚେରି ଟିକେ ପକାନ୍ତୁ ଯଦି ନେବେ ନିଅନ୍ତୁ କିଛି ଅସୁବିଧା ନାହିଁ ନା ଭଲ ଲାଗେ କେଉଁଥିରେ ଝୁଟରେ ସେ ଛୁଟ ଗୋଟେ ନିଅ ନା ସେ ଛୁଟ ଗୋଟେ କଚୁମ କେତେ ଆସିବ କେତେ ଆସିବ ପଲ୍ଲିଶ୍ରୀ ମେଳାରେ ବହୁତ ଛୋଟ ଛୋଟ ଜିନିଷ ଏସବୁ ହାତ ତିଆରି ବୋଧେ ଚଟପଟି ପ୍ଲେଟ୍ ଗୋଟେ କେତେ ଟଙ୍କା ଦଶ ଟଙ୍କା ଗୋଟେ ଦଉନ୍ ଯୋଉରେ ଏଇଟା ଯୋଉ ଏଇଟା କ'ଣ ବସୁମତୀ ଚାଉଳ ବସୁମତୀ ଚାଉଳ ବାସୁମତୀ ଚାଉଳ ବାତୀୟ ଭାତୀୟ ହଁ ଏଇଟା ହେଇ ଚାଉଳ ସେ ଯୋଉ ଚାଉଳ ମୁଁ ଆଣିଥିଲି ମାନେ ଦି ଜଣ ଦି ଜଣଙ୍କୁ ଦେଇଛନ୍ତି ନା ଏଇଟା 200 ଟଙ୍କା କମ୍ କରୁନାହାନ୍ତି ନେଇଥାନ୍ତି ରବିନ୍ଦ୍ରପୁର ବାରିପଦା ଆପଣ ବାରିପଦା ବାଲା ବାରିପଦା ବ୍ଲକ ଟାଉନ ବ୍ଲକ ଲେଖେ ମ୍ୟୁନିସିପାଲିଟି ଲେଖେ ନା ଆପଣ ମ୍ୟୁନିସିପାଲିଟି ନା ବ୍ଲକ ଦୁଇଟା ଯାକ ବର୍ଡର ଏରିଆ ବୋଲେ ପଇଁତାଳିଶ ହଜାର ଏଗାର ପଇଲା
ଏ କ'ଣ ଆଚାର ଏଇଟା କେଉଁଥିରେ ହାତ ଦିଏରି ମିଶନ ଶକ୍ତି ଲେଖିକି ବିକୁଛନ୍ତି ଧୂପ ଆଉ କହିଲି ବୋଲି ନେଇକି ଆଇଲ ଫୁଲଦାନଟା କେତେ ପଇସା ଟ୍ରାଡିସନାଲ ଜିନିଷ କିନ୍ତୁ ରେଟ୍ ଅଧିକ ଏପଟେଟା 200 ଟଙ୍କା ତାଙ୍କର ବି ସେଇ ଜିନିଷ ମାନେ ଏଇଟା ଯେ ତିଆରି କରୁଛନ୍ତି ହାତରେ କେମିତି ତିଆରି କରୁଛନ୍ତି ନା ସେଇଟା ସିକ୍ରେଟ କହି ହେବନି ମାଉସୀ ସେଇଗୁଡ଼ା କେତେ ଟଙ୍କା ସେଇ ଯୋଉ ନା ଜାଣି ଆଉ ଇଏ ରଖିଲେ କ'ଣ ଶୁଭ ମାନେ ଏଇଟା ଦୌଡ଼ିରେ ସୂତାରେ ହେଇଛି ଏ କ'ଣ ବେଡ଼ସିଟ୍ ଏ କେତେ ଆସିବ ଭଲ ଲାଗୁଛି କଟନ୍ ନା ଦେବଗଡ଼ରୁ ଆସିକି ବିକ୍ରି କରୁଛନ୍ତି ଏ ନଳ କେତେ ଲେଖା ନଳ ନୁହଁ ଆପଣଙ୍କର କ'ଣ ନଳୀ କୁହନ୍ତି ବା କେତେ 100 ଟଙ୍କା କିଲୋ ଏଠି ଖାଲି ଫଟୋ ଇଏ କ'ଣ ହରଡ଼ା ବାହାଡ଼ା ସବୁ ଇଏ କେତେ 100 ଗ୍ରାମ କେତେ ଏ 100 ଗ୍ରାମକୁ 220 ଟଙ୍କା ଏସବୁ ଅଲଗା ଅଲଗା ଏଇଟା ଏଇଟା କି ଜିନିଷ କ'ଣ ବଡ଼ ଓଳେଇଛ ବଡ଼ ଓଳେଇଛ ଡାଲି ଜାତୀୟ
ମାନେ ଖାଲି ବିରିରେ ହେଇଛି ଆପଣ ଏଇ ଜିଲ୍ଲା ବାଲା କଳାସ ମୁଣ୍ଡୁଳି ମରଡ଼ା ମରଡ଼ାରୁ ଆସ ମିକ୍ସଚର କେତେ ଏ ଗୋଟା ପ୍ୟାକେଟ କେତେ ଦଶ ଟଙ୍କିଆ ଏଇ ପାମ୍ପଡ଼ ନେଇଥିଲେ ଏଇଟା ଜାଣିଛ ପାମ୍ପଡ଼ ଏଇଟା କି ପାମ୍ପଡ଼ ଶାଗୁ ଟମାଟୋ ସକ୍ସ କେତେ ଟଙ୍କା କିଲୋ ଜିରା ଜୁଆଣି ଖୋଲିକି ବଡ଼ ବଡ଼ ହବ ନା ଏସବୁ ସେଗୁଡ଼ା ଯେ କ'ଣ ସେ ଯେଉଁ ସେଠି ଯେଉଁ ଏଇଟା କ'ଣ ଏ ସାଗୁରେ ତିଆରି କ'ଣ ପାମ୍ପଡ଼ ଏ ବି ଛାଣି ହବ ଆରେ ଏଗୁଡ଼ା ଏଗୁଡ଼ା ସବୁ କୁରକୁରି ଭଳିଆ କ'ଣ ମସଲା ଇଏ ଫାଙ୍କି ଦେଲେ ମସଲା